ଆମେରିକା ଇତିହାସରେ ପ୍ରଥମ ଥର ପାଇଁ ଜଣେ ମହିଳାଙ୍କ ହାତରେ ରହିବ ରାଷ୍ଟ୍ରପତିଙ୍କ କ୍ଷମତା। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ରାଷ୍ଟ୍ରପତି ଭାବରେ ତାଙ୍କର ସମସ୍ତ କ୍ଷମତା ଶନିବାର ଉପରାଷ୍ଟ୍ରପତି କମଳା ହାରିସ୍ଙ୍କୁ ପ୍ରଦାନ କରିବେ। ତେବେ ମାତ୍ର 85 ମିନିଟ୍ ପାଇଁ ଏହି ଶକ୍ତି ଏବଂ ଅଧିକାର ପାଇବେ ହାରିସ୍। ହାରିସ୍ ହେଉଛନ୍ତି ପ୍ରଥମ ଭାରତୀୟ ବଂଶୋଦ୍ଭବ ମହିଳା ଯିଏକି ସ୍ୱଳ୍ପ ସମୟ ପାଇଁ କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେଇ ଇତିହାସ ସୃଷ୍ଟି କରିବେ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ରାଷ୍ଟ୍ରପତି ଜୋ ବାଇଡେନ୍ ଡାକ୍ତରୀ ପରୀକ୍ଷା ପାଇଁ ଆନେସ୍ଥେସିଆ ନେବେ, ଏହା ତାଙ୍କର ରୁଟିନ୍ ଚେକ୍ଅପ୍। କିନ୍ତୁ ଏହି କାରଣରୁ ସେ 1 ଘଣ୍ଟା 25 ମିନିଟ୍ ଅର୍ଥାତ୍ 85 ମିନିଟ୍ ପାଇଁ ଆନେସ୍ଥେସିଆର ପ୍ରଭାବରେ ରହିବେ। ଏହି ଚେକ୍ଅପ୍କୁ କଲୋନୋସ୍କୋପି କୁହାଯାଏ। ବାଇଡେନ୍ ପ୍ରତିବର୍ଷ ଏହି କଲୋନୋସ୍କୋପି କରନ୍ତି, ତେବେ ଏହାଦ୍ୱାରା ସେ ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ କୌଣସି ନିଷ୍ପତ୍ତି ନେବାକୁ ସକ୍ଷମ ହେବେ ନାହିଁ। ସେଥିପାଇଁ କ୍ଷମତା ହସ୍ତାନ୍ତରର ଏଭଳି ପ୍ରକ୍ରିୟା ଗ୍ରହଣ କରାଯାଉଛି। ଆମେରିକାର ସମ୍ବିଧାନ ଅନୁସାରେ ରାଷ୍ଟ୍ରପତି କିଛି ସମୟ ପାଇଁ କାହାକୁ ବି ତାଙ୍କ କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବରେ ନିଯୁକ୍ତି କରିପାରିବେ। ପବିତ୍ର କାର୍ତ୍ତିକ ପୂର୍ଣ୍ଣମାରେ ଦୁର୍ଲଭ ହରଗୌରୀ ବେଶରେ ଦର୍ଶନ ଦେଲେ ବାପା ଅଖଣ୍ଡଳମଣି। କୋଭିଡ୍ କଟକଣାକୁ ଦୃଷ୍ଟିରେ ରଖି ଗତକାଲି 8:30 AM ପର୍ଯ୍ୟନ୍ତ ପୀଠରେ 184 ଧାରା ଜାରି କରାଯିବା ସହ ଭକ୍ତଙ୍କ ଦର୍ଶନ ଉପରେ ରୋକ ଲଗାଇଥିଲା ପ୍ରଶାସନ। କଟକଣା ମଧ୍ୟରେ ଭୋର ଦ୍ୱାରପିଠା ନୀତି ସହ ମଙ୍ଗଳ ଆଳତୀ ସରିବା ପରେ ମଧ୍ୟାହ୍ନରେ ବାପାଙ୍କୁ ପଞ୍ଚାନନ ବେଶ ଓ ଅପରାହ୍ନରେ ଦୁର୍ଲଭ ହରଗୌରୀ ବେଶରେ ସଜ୍ଜିତ କରାଯାଇଥିଲା। ଭକ୍ତମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଜଳପଥ ସ୍ଥଳପଥରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ଘାଟରେ ଡଙ୍ଗା ଚଳାଚଳ ବନ୍ଦ କରିଥିଲା ପ୍ରଶାସନ। ସେହିପରି ଭକ୍ତଙ୍କର ଡଙ୍ଗା ଭସେଇବା ଉପରେ କଟକଣା ଜାରି ହୋଇଥିଲା। ଶୁକ୍ରବାର ଆନ୍ଧ୍ରପ୍ରଦେଶରେ ହୋଇଛି ମୂଷଳଧାରା ବର୍ଷା। ବର୍ଷା ଫଳରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲାରେ ଚିତ୍ରଭତୀ ନଦୀରେ ବନ୍ୟା ପାଣିରେ ଫସି ଯାଇଥିଲା ଏକ କାର୍, ଯେଉଁଥିରେ ଥିଲେ 2 ଜଣ ବ୍ୟକ୍ତି। କାର୍କୁ ଉଦ୍ଧାର କରିବା ପାଇଁ ଯାଇଥିବା ପ୍ରକ୍ଲେନୋର ମେସିନ୍ ପାଣିରେ ମଧ୍ୟ ଓଲଟି ପଡ଼ିଥିଲା। ଏହାପରେ ତୁରନ୍ତ ବାୟୁସେନା ହେଲିକପ୍ଟର ସାହାଯ୍ୟରେ ପ୍ରକ୍ଲେନୋର ମେସିନ୍ରେ ଥିବା 11 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଆଜିଠାରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ରାଜ୍ୟ ସରକାର ଅନୁମତି ଦେଇଛନ୍ତି। କରୋନା କଟକଣା ଭିତରେ ଯାତ୍ରା, ଅପେରା, ଡ୍ରାମା ଓ ମେଲୋଡ଼ି ଆଦି ଆୟୋଜିତ ହୋଇପାରିବ ବୋଲି ସ୍ୱତନ୍ତ୍ର ରିଲିଫ୍ କମିଶନଙ୍କ ପକ୍ଷରୁ ଏନେଇ ନୂତନ ଗାଇଡ୍ଲାଇନ୍ ଜାରି କରାଯାଇଛି। ଏସବୁ ଲାଗି ଜିଲ୍ଲାପାଳ, ଆରକ୍ଷୀ ଅଧ୍ୟକ୍ଷ ଓ ପୌର କମିଶନଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ଖୋଲା ଜାଗାରେ 2000 ଲୋକଙ୍କୁ ନେଇ ଯାତ୍ରା, ଅପେରା, ଡ୍ରାମା, ମେଲୋଡ଼ି ଆଦି ଆୟୋଜିତ ହୋଇପାରିବ। ଏହି ସମୟରେ ସାମାଜିକ ଦୂରତାକୁ ବଜାୟ ରଖିବାକୁ ପଡ଼ିବ ବୋଲି ମାର୍ଗଦର୍ଶକରେ କୁହାଯାଇଛି। ଅନ୍ଲାଇନ୍ ବା ଅଧିକାଂଶ ସଂଖ୍ୟକ କାଉଣ୍ଟରେ ଟିକେଟ୍ ବୁକିଂ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ଚାଲିପାରିବ ବୋଲି କୁହାଯାଇଛି। ହଲ୍ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଗଲେ ସେଠାରେ ମଧ୍ୟ କରୋନା କଟକଣାକୁ ମାନିବାକୁ ପଡ଼ିବ। ଆବଶ୍ୟକ ସ୍ଥଳେ ସ୍ଥାନୀୟ ପ୍ରଶାସନ ଦର୍ଶକଙ୍କ ସଂଖ୍ୟାରେ ପରିବର୍ତ୍ତନ କରିପାରିବ ବୋଲି ଏହି ନୂଆ ମାର୍ଗଦର୍ଶକରେ କୁହାଯାଇଛି। ବଡ଼ ବିସ୍ଫୋରଣ ପୂର୍ବରୁ ମାଓବାଦୀ ଲୁଚାଇଥିବା ବିସ୍ଫୋରକ ନିଷ୍କ୍ରିୟ କଲା ବିଏସ୍ଏଫ୍। ମାଓବାଦୀଙ୍କ ଯୋଜନା ପଣ୍ଡ ହୋଇଛି। ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତ ପୂଜାରୀପୁଟ ଜଙ୍ଗଲରେ ମାଓବାଦୀ ଲୁଚାଇଥିବା ବିସ୍ଫୋରକ ଦ୍ରବ୍ୟକୁ ନଷ୍ଟ କରିଛି ବିଏସ୍ଏଫ୍। ଏହାଦ୍ୱାରା ମାଓବାଦୀଙ୍କ ଦ୍ୱାରା କରାଯାଇଥିବା ଏକ ସାଂଘାତିକ ଆକ୍ରମଣର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିଥିବା ଅନୁମାନ କରାଯାଉଛି। ତେବେ କୋରାପୁଟ ଜିଲ୍ଲାର ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତରେ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ପୂଜାରୀପୁଟ ଜଙ୍ଗଲ ମଧ୍ୟରେ ମାଓବାଦୀ ଲୁଚାଇ ରଖିଥିବା ବିସ୍ଫୋରକ ଦ୍ରବ୍ୟକୁ ବିଏସ୍ଏଫ୍ର ଏକ ସ୍ୱତନ୍ତ୍ର ଟିମ୍ ନଷ୍ଟ କରିଛନ୍ତି। ଓଡ଼ିଶାର ଲୋକକଳା ଅନନ୍ୟ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ରାଜ୍ୟ ଲୋକକଳା ସଂଘ ଆନୁକୂଲ୍ୟରେ କାର୍ତ୍ତିକ ପୂର୍ଣ୍ଣିମା ମହାଉତ୍ସବ ପ୍ରତିଯୋଗିତା ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର, ବରଗଡ଼, ବୌଦ୍ଧ, ନୟାଗଡ଼, ସୁନ୍ଦରଗଡ଼, କେଉଁଝର, କଳାହାଣ୍ଡି ପ୍ରଭୃତି ଜିଲ୍ଲାମାନଙ୍କରେ ଲୋକକଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ପ୍ରାଚୀନ ଲୋକକଳାମାନ ପ୍ରଦର୍ଶିତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କଳା ପତାକା ପ୍ରଦର୍ଶନ, ବହୁ ବିଜେପି ନେତାଙ୍କୁ ଉଠାଇ ନେଲା ପୋଲିସ। ଗତ 2 ଦିନ ଧରି ସୁପ୍ତ ରହିଥିବା ବିଜେପି କର୍ମୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇ ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ଗସ୍ତକୁ ବିରୋଧ କରିଥିଲେ। ବିଜେପି କର୍ମୀମାନେ କଳା ପତାକା ଦେଖାଇ ପ୍ରତିବାଦ କରୁଥିବା ବେଳେ ବିଜେଡି କର୍ମୀମାନେ ଏହାକୁ ଘୋର ବିରୋଧ କରି ଠେଙ୍ଗା ଧରି ବିଜେପି କର୍ମୀଙ୍କୁ ଗୋଡ଼ାଇଥିଲେ, ଫଳରେ ଗଣେଶ ବଜାର ଛକ ଏକ ପ୍ରକାର ରଣକ୍ଷେତ୍ର ପାଲଟିଥିଲା। ତେବେ ଏମାନଙ୍କ ଲଢ଼େଇକୁ ରୋକିବା ପାଇଁ ସୁରକ୍ଷା କର୍ମୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା। କିଛି ବିଜେପି ନେତାଙ୍କୁ ପୋଲିସ ଉଠାଇ ନେଇ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ସାପ ବିଷ କହି ବିକ୍ରି କରୁଥିବା ଅଭିଯୋଗରେ 2 ଅଟକ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ପୋଲିସ ଦ୍ୱାରା 2 ଅଟକ। ଅଟକ 2 ଜଣ ସମ୍ବଲପୁର ସଦର ଥାନା ଅନ୍ତର୍ଗତ ସିନ୍ଦୁରାପଙ୍କ ଗାଁର କୈଳାସ ଚନ୍ଦ୍ର ସାହୁ ଓ ଧନୁପାଲି ଅନ୍ତର୍ଗତ ସାକ୍ଷୀପଡ଼ା ଅଞ୍ଚଳର ରଞ୍ଜନ କୁମାର ପାଢ଼ୀ। ସେମାନଙ୍କଠାରୁ 1 କେଜି ସାପ ବିଷ ବୋଲାଉଥିବା ତରଳ ପଦାର୍ଥ ଜବତ ହୋଇଛି। ତରଳ ପଦାର୍ଥ ପରୀକ୍ଷାଗାରରେ ପରୀକ୍ଷା ପରେ ଅସଲି ନା ନକଲି ସାପ ବିଷ ତାହା ଜଣାପଡ଼ିବ। ସ୍ମାର୍ଟ ହେଲ୍ଥ କାର୍ଡରେ ଯୋଡ଼ି ହେଲା ଢେଙ୍କାନାଳ। ଢେଙ୍କାନାଳର 10 ଲକ୍ଷ ହିତାଧିକାରୀ ଏହି ସ୍ମାର୍ଟ ସ୍ୱାସ୍ଥ୍ୟ ସେବାର ସୁଯୋଗ ପାଇବେ। ଟଙ୍କା ଅଭାବରୁ ଢେଙ୍କାନାଳ ଜିଲ୍ଲାବାସୀଙ୍କ ଚିକିତ୍ସାରେ ଆଉ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ।
शनिवार ढेंकनाल सहरांचल मिनी स्टाडियम आयोजित विजु स्मार्ट स्वास्थ्य कार्ड आवंटन कार्यक्रम में मुख्यमंत्री नवीन पटनायक घोषणा करछन्ती। एहा सह जिल्लार 876 कोटी टंकार प्रकल्पर शुभ उद्घाटन करछन्ती मुख्यमंत्री नवीन पटनायक। वार्षिक परिच्छन्नता सर्वेक्षण रे पुणि थरे मध्यप्रदेश रो इंदोर भारतर सबुठारु परिच्छन्नता शहर मान्यता पाइछि। कर्मागत पांच थर पाई आज केन्द्र सरकार इंदोर को भारतर परिच्छन्नतातम शहर बोली घोषणा करछन्ती। आज जातीय राजधानी विज्ञान भवन रे देशर परिच्छन्नता शहर और राज्य मानकु राष्ट्रपति रामनाथ कोविंद स्वच्छ सर्वेक्षण सम्मान 2021 प्रदान करथिबा बेले एकथा जणा पडिछि।